ସକାଳୁ ସକାଳୁ ଉଠି ମୋ ବାପା ଏଠି ଇଟା ଛଡ଼ଉଛନ୍ତି ଦେଖିକି ମୁଁ ତାଙ୍କୁ ଯାଇକି ଉପରେ ପଡ଼ି କହିଲି, ବାପା, ମୋତେ ବି ଦିଅ, ମୁଁ ବି ଇଟା ଛଡ଼େଇବି। ତାପରେ ସିଏ କହିଲେ, ସିଧା ବ୍ୟାଙ୍କ ପଳା, ତୁ ଏଠି ଇଟା ଛଡ଼େଇବୁ ନା ଇଟା ତୋତେ ଛଡ଼େଇବ? ତାପରେ କିଛି ନ ଭାବି ମୁଁ ସିଧା ବ୍ୟାଙ୍କ ପଳେଇଲି। ତାପରେ ବ୍ୟାଙ୍କ ଯିବା ରାସ୍ତାରେ ବାପାଙ୍କ କଥା ଭାବି ଭାବି ହସି ହସି ଯାଉଛି। ଏଇଟା ହେଲା ଆମ ବ୍ୟାଙ୍କ ଯିବା ରାସ୍ତା। ଆଉ ମୁଁ ମୋ 80 ବର୍ଷର ପୁରୁଣା ସାଇକେଲ ସହ ଏଇପଟେ ଡେଲି ଡେଲି ବ୍ୟାଙ୍କକୁ ଯାଏ। ସତରେ ସାଙ୍ଗମାନେ, ଗରୁର ମୋର ଉଡ଼ାଜାହାଜ। ତାପରେ ବ୍ୟାଙ୍କରେ ପହଞ୍ଚି ବୋଉ ଦେଇଥିବା ପାଣି ଫଳକୁ କିଛି ନ ଭାବିକି ଖାଇଦେଲି। ଆପଣଙ୍କର ସେପଟେ ଏଇ ଫଳକୁ କ'ଣ କୁହାଯାଏ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାପରେ ଆମ ବ୍ୟାଙ୍କକୁ ଜଣେ ଅଜା ଆସନ୍ତି। ସିଏ ପୁରା ସିଦ୍ଧାନ୍ତ ମହାପାତ୍ରଙ୍କର ଜେରକ୍ସ କପି ଭଳି ଲାଗନ୍ତି। ତାପରେ ବୋଉ ଦେଇଥିବା ସେଉକୁ କିଛି ନ ଭାବିକି ଗୋଟା ଗିଳିଦେଲି। ତାପରେ ସନ୍ଧ୍ୟା ସମୟରେ ଟିକେ ଆମ ବ୍ୟାଙ୍କର ପଛପଟକୁ ପଳେଇଗଲି। ସେଠି ମଉସା ଲଗେଇଥିଲେ ବହୁତ ସାରା ପନିପରିବା। ସତରେ ସାଙ୍ଗମାନେ, ଶୀତ ଦିନିଆ ମୋତେ ବହୁତ ଖୁସି ଲାଗେ ଏସବୁ ଦେଖିଲେ। ଆଉ ଏଇଟା ହେଲା ମୋର ଫଟୋ ଉଠେଇବା ସ୍ଥାନ। ଏଇଠି ସବୁବେଳେ ମୁଁ ଆସି ଫଟୋ ଉଠାଏ। ଆଉ ହଁ ସାଙ୍ଗମାନେ, ଏତେ ସମୟ ହେଲା ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।